भलसे आसन देखिए आज आम छात गड़ी माने बढ़ा होची कौन केमती होची आसन देखिए केते प्रकार देखते मिठा सब थुआई विभिन्न प्रकार गाजर हलवा आसन देखिए मम्मी पूजा करियो मम्मी पूजा करियो ना कंडे नदे ना गुआटे कि ना मोर लगे से खास पड़ू ये बड़ पतुटा काट देन से बड़ पतुटा पाई से पड़ू हाँ तले तले बड़ पतुटा हाँ ସେଇଟା ସେଇଟା ନା ନା କଦଳୀ ପତ୍ର ତ ଆଣୁ କୋଉଟାରେ ଭୋଗ ଦେବୁ ହଁ ସବୁର କ'ଣ ହେଟା କୋଉଠି ଧରିବ ଡେମ୍ବିଟା ଛିଡ଼େଇ ଦେ ନ ଧରିବ ରହିବନି ଧୂପ ନଗା ବିଞ୍ଚି ଦେ ବୁଲେଇ ଦେ ଦୀପ ଏବେ ମମ୍ମି ପୂଜା କରୁଛି ଦେଖ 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 କୁଆ ଦୀପ ନେଇଯିବ ତାପରେ ସବୁ ଫଳ ଗୋଟେ ଜାଗାରେ କର ନା ମାନେ ହଁ ସବୁ ଫଳ ମିଠା ସବୁ ଗୋଟେ ଜାଗାରେ କର କ୍ଷୀର ତ ଆମର ନାହିଁ ଦେ କଳସରେ ପାଣି ଦେ ହଁ ତ ସେ ଟୁକିକି ଦେଉନୁ ପାଣି ଟିକେ ହଁ ସେଟା ଖଣ୍ଡିଆ ଟୁକୁଟା ନେଇ ଆସିଲୁ ଭଲ ଟୁକିଟା ନ ଆଣି ଗଲା ଲାଇଟର ହଁ ସେ ରଖ ତା ପାଖରେ କଳସ ପାଖକୁ ରଖ କାଢ଼ିପାରିବୁ ନା ଟିକେ ହାତର ଏଇପଟେ ହଁ ହଁ ସବୁ ପକା ସେଇଥିର ସେଇ ଇଏରେ କାଟିଦେ ଘଣ୍ଟିର ଅଙ୍ଗୁର ଗୋଟେ ପକା ବଡ଼ କଂସା ଥାଳି ଆଣିଲୁ କହୁନୁ ଟୁକିରେ ଧରିବନି ଥାଳି ଦେଇ ଦେଉନୁ ଏଇଟା ଏତେ ଖେଳେଇଛୁ କାହିଁକି ହଁ ରଖ ତାପରେ ହଁ ହଁ ଏତେ ଗାଜର କାହିଁ ସେଠି ଦେଲୁ କାଟିଦେ ଆହୁରି ଟିକେ ପକା ହଁ ଥାଳି ମିଳିଯିବ ବାବୁକୁ ଟିକେ ଦେ ଆଉ ଛଡ଼େଇକି ରଖିଦେ ଶଙ୍ଖ ଆଣିଥିଲି ଶୀତଳ କରତେ ନା କୁଆଡ଼େ ପଳଉଛି ତ ମମ୍ମି ହାତ ବୁଲେଇ ଦେଲା ଚମିକି ପଇଲା ଶଳାଟା ଶଙ୍ଖ ହୁଳୁହୁଳି ସାଙ୍ଗରେ ବାଜିଥିଲେ ସୁନ୍ଦର ଲାଗିଥାନ୍ତା ସବୁଥିରେ ଟିକେ ଟିକେ ଦେ
ଚାମଚ ଦେଲାନି ମୋତେ। ଏଗୁଡ଼ା କିଏ ଆଜି ମନରେ କରୁଛି କାଲି ଯେଉଁ ଭିଡ଼ ସବୁ ଦେଲି ନା। ହଁ କ୍ଷୀର ତ ନାହିଁ ଚକୁଡ଼ି ଦେ। ଫେଣି ଦେଇଛୁ ନା? ଅଳ୍ପ ଟିକେ ଦେଇଛି କିଏ ଆଉ କ'ଣ ଗୋଟେ ଗୋଟେ ଥିବେ ନା କ'ଣ ଟିକେ ଦେଇଦେବେ ଥାଳି ସବୁ ପାଣି ବୁଲେଇ ଦେବେ। ହଁ ସେଇଟା ତାକୁ ଫେଣ୍ଟି ଦେ। ହଁ ହଁ ସବୁ ଜାଗା ଥୋଇଦେ। ଦେଇଦେଉନୁ ଆହୁରି ସବୁ ଦେଇଦେବି ନା? ଆଉ ଟିକେ ଦେଇଦେ। ସବୁଗୁଡ଼ାକୁ ପାଣି ବୁଲେଇବୁ ସବୁ ଜିନିଷ। ହଁ ସବୁ ଟେକିଦେ ଟିକେ। ହଁ ସେ ବଢ଼ା ଜିନିଷ ଜୁଆର। ଗଲା ଚାଲିଛି ତ ବନ୍ଧି।